ଏ ଅପମିଶ୍ରଣ ଖାଦ୍ୟକୁ ନେଇ ଯେଉଁ ବିବାଦ ଉଠୁଛି, ମୁଁ ଏହାକୁ ସୋସିଆଲ ମିଡ଼ିଆରୁ ମଧ୍ୟ ଦେଖିଥିଲି। କିଛି ଦିନ ତଳେ ଏଇ ଯେଉଁ ଅଙ୍ଗନବାଡ଼ି କେନ୍ଦ୍ରରେ ସବୁ ଗ୍ୟାସ ସପ୍ଲାଇ ହେଉଥିଲା, ତା ଦେହରେ ବି ବହୁତ ଜାଲିଆତି ହେଇଥିଲା, ଏବଂ ତା ଭିତରେ ବି ମୁଁ ଏଇ ସୋସିଆଲ ମିଡ଼ିଆରୁ ଦେଖିଥିଲି ଏ ଯେଉଁ ଗ୍ୟାସକୁ ନେଇ ବହୁତ ବିବାଦ ଉପୁଡ଼ିଥିଲା। ସିଡିପିଓଙ୍କୁ ବହୁତ ପ୍ରକାର ପ୍ରଶ୍ନ ପଚାର ଯାଇଥିଲେ ମଧ୍ୟ ତାର ସନ୍ତୋଷଜନକ ସେ ଉତ୍ତର ଦେଇପାରିନଥିଲେ। ତାପରେ ବି ଏଇ ଯେଉଁ ଖାଦ୍ୟ, ଛୁଆଙ୍କ ଖାଦ୍ୟ, ଏଇ ଯେଉଁ ମାଆମାନଙ୍କ ଗର୍ଭବତୀ ମହିଳାମାନଙ୍କୁ ଯେଉଁ ଦିଆହେଉଛି ବାଦାମ ପ୍ୟାକେଟ୍, ତା ଦେହରେ ବି ଯେଉଁ ଭଳି ଭାବରେ ଆଜି ପୋକ ବାହାରିଲା ଚମ୍ପାପୁର ଗ୍ରାମ ପଞ୍ଚାୟତର ବଢ଼େଇ ସାହି ଅଙ୍ଗନବାଡ଼ି କେନ୍ଦ୍ରରେ, ତାହା ନ କହିବା ଭଲ। ଆପଣ ଦେଖିପାରିବେ ଭିଜୁଆଲରେ କେଉଁଭଳି ପୋକ ଚାଲୁଛନ୍ତି। ଲାଷ୍ଟକୁ ଶିଶୁ ମାଆମାନଙ୍କୁ ମଧ୍ୟ ଏମାନେ ଛାଡ଼ିଲେ ନାହିଁ। ଛତୁଆରେ ଦେଖିଲେ ତା ଦେହରେ ଆମେ ବହୁତ ଟାଇପ୍ର ଚୋକଡ଼ ମଧ୍ୟ ବାହାରୁଛି, ଯେଉଁଟାକି ଛୁଆ ମାନେ ଛୁଆଙ୍କୁ ବସୁ ଭଳି ଭାବରେ ଖାଦ୍ୟ, ଯେମିତି ଗାଈ ଗୋରୁମାନଙ୍କୁ ଆମେ ଖାଦ୍ୟରେ ଚୋକଡ଼ ଦିଆଯାଏ, ଛୁଆଙ୍କୁ ମଧ୍ୟ ଲାଷ୍ଟକୁ ସେମାନେ ଚୋକଡ଼ ବି ଦେଇଦେଲେ। ଆଉ ଇଏ ଯେଉଁ ମହିଳାମାନଙ୍କୁ ଯେଉଁ ଦିଆଯାଉଛି ଯେଉଁ ବାଦାମ ପିଡ଼ିଆର ଯେଉଁ ପ୍ୟାକେଟ୍, ତା ଦେହରେ ମଧ୍ୟ ପୋକ ସାଲୁବାଲୁ, ଯେଉଁଟାକି ମାଆମାନଙ୍କୁ ସୁରକ୍ଷା ଦେବେ କ'ଣ, ଏମାନେ ମୃତ୍ୟୁମୁଖକୁ ଠେଲି ଦେବାକୁ ମଧ୍ୟ ପଛଉନାହାନ୍ତି। ଆମର ଦାବି ରହିଲା ଏ ଯେଉଁ ବ୍ୟକ୍ତି ବିଶେଷ ମଧ୍ୟରେ ଯେଉଁ ଛତୁଆ ପ୍ୟାକେଟ୍ କିଛି ନିର୍ଦ୍ଦିଷ୍ଟ ବ୍ୟକ୍ତିକୁ ଯେଉଁ ଗୋଷ୍ଠୀ କେନ୍ଦ୍ରିକ କରିକି ଦିଆଯାଇଛି, ଯେଉଁ ସଂସ୍ଥାକୁ ହାତକୁ ଟେକି ଦିଆଯାଇଛି, ତା'ର ବିଭିନ୍ନ ଭାବେ ତଦନ୍ତ କରି ଏହାର କାର୍ଯ୍ୟାନୁଷ୍ଠାନ ନେବା ପାଇଁ ମୁଁ ଦାବି କରୁଛି। ପୋକ ବାହାରିଛି, ଆମ ବୋଉ ଖାଉଥିଲେ, ହେଉଛି ଦେଖିଲା ବେଳକୁ ପୋକ ବାହାରିଲା, ପୋକ ବାହାରିଲା ଠାରୁ ସେକୁ ନ ଖାଇକିରି ଏଗୁଡ଼ା ଖାଇଲେ ହେଉଛି ଦେହ ଖରାପ ହେବ। ଆଉ ହେଉଛି କ'ଣ ଏକୁ ସବୁ ଥୋଇଦେଲି, ଥୋଇଦେଇକି ହେଉଛି ବିଡ଼ିଆମାନଙ୍କୁ ଫୋନ୍ କଲେ। ଆଉ ଛତୁଆରୁ ବାହାରିଲା ଚୋକଡ଼, ବାଦାମରୁ ବାହାରୁଛି ପୋକ, ଏଇ ହେଉଛି ବାହାରିଲା ଠାରୁ ହେଉଛି ଥୋଇଦେଇକି ବିଡ଼ିଆମାନଙ୍କୁ ଫୋନ୍ କଲେ। ଆଉ ସରକାର କ'ଣ ଜାଣିବେ, ଏଇ କଥା ଜାଣିବେ ଯେ କି ହେଉଛି ଏମିତି ପୋକ ବାହାରୁଛି, ଗର୍ଭବତୀ ମହିଳାମାନେ ଖାଇଲେ କ'ଣ ହେବ, ଅସୁବିଧା ହେବ, ଆଉ ପାଇଁକା ତା ପାଇଁ ତମେ କ'ଣ ଇଏ କର। ଏଇଆ ସକାଳେ ଆମ ବୋଉ ଗର୍ଭବତୀ ଅଛନ୍ତି, ତାକୁ ଯେତେବେଳେ ସେ ପ୍ୟାକେଟ୍ ଖୋଲିକିରି ଖାଇବାକୁ ନେଲା, ତା ହାତରେ ପୋକ ଚଢ଼ିଗଲେ ହେଲା। ତାପରେ ମୁଁ ଯାଇକିରି ତାକୁ ସବୁ ଭାଙ୍ଗିକିରି ଦେଖିଲି, ତା ଭିତରେ ପୋକ ସାଲୁସାଲୁ ହେଲେ ମୁଁ ସରପଞ୍ଚଙ୍କ କତିକି ଫୋନ୍ କଲି। ସରପଞ୍ଚ ଆସିକିରି ବର୍ତ୍ତମାନ ପ୍ରେଜେଣ୍ଟରେ ଅଛନ୍ତି ଏଠି। ପୋକ ବାହାରିବ ତ ଆଜି ଆମେ ଦେଖିଲୁ ଆଉ ପୋକ ଆଉ ଗଲା। ଦାବି କରିବେ ଇଏମାନେ ଗର୍ଭବତୀ ମହିଳା ଆଉ ଶିଶୁମାନଙ୍କୁ ସୁରକ୍ଷା ଦେଉଛନ୍ତି ନା ମୃତ୍ୟୁମୁଖକୁ ଟାଣିକିରି ନେଉଛନ୍ତି, ଏଇ କଥା ଇଆର ତୁରନ୍ତ ପଦକ୍ଷେପ ନିଆଯାଉ।